ତାର ଆଖି ନାହିଁ ତ କ'ଣ ହେଲା, ସେ ଆଜିଠୁ ମୋ ଆଖିରେ ଦୁନିଆ ଦେଖିବ। ମୁଁ ତାକୁ ଭଲ ପାଇଥିଲି ଆଉ ତାକୁ ହିଁ ମୋ ଜୀବନସାଥୀ କରିବି। ସେ ଦୁନିଆ ପାଇଁ ଯାହା ବି ହେଉ, ମୋ ପାଇଁ ସେ ମୋ ଜୀବନ। ହଁ ଆଜ୍ଞା, ଏକଥା ଆମେ ନୁହେଁ, ଏକଥା ହେଉଛି ସେଇ ପ୍ରେମିକର, ଯିଏ ନିଜ ପ୍ରେମିକାର ହାତ ଧରି ଆଜି ଆସି ପହଞ୍ଚି ଯାଇଛି ବିବାହ ବେଦୀରେ। ଆଉ ସାତ ଜନ୍ମ ପାଇଁ ସାଥୀ କରିବାକୁ ସେ ଆଜି ସାଜି ଯାଇଛନ୍ତି ବର, ଆଉ ତାଙ୍କ ପ୍ରେମିକା ସାଜିଛି ଲାଲ ଟୁକଟୁକ୍ ସାଧବ ବୋହୂ। ହାତରେ ମେହେନ୍ଦି ଆଉ ମଥାରେ ନାଲି ରଙ୍ଗର ଓଢ଼ଣା ଟାଣି ସେ ଆଜି ବଧୂ ବେଶରେ ସଜେଇ ହୋଇଛନ୍ତି, ଆଉ ନିଜର 8 ବର୍ଷର ଭଲ ପାଇବାକୁ ଆଜି ଯେମିତି ସେ ମଥାର ସିନ୍ଦୁରରେ ସଜେଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏ ଦୁନିଆରେ ତ ଅନେକ ପ୍ରେମ କରି ବିବାହ କରୁଛନ୍ତି, ହେଲେ ଆମେ ଆପଣଙ୍କୁ ଏ ଦୁଇଙ୍କର କଥା କାହିଁକି ବା କହୁଛୁ? କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଦୁଇଙ୍କର ଭଲ ପାଇବା ସବୁଠାରୁ ଭିନ୍ନ। ହଁ ଆଜ୍ଞା, ଏ ଯୁବକ ଜଣକ ହେଉଛନ୍ତି ରାଜେଶ ପ୍ରଧାନ, ଆଉ ଏ ସାଧବ ବୋହୂ ହେଉଛନ୍ତି ଭାରତୀ ଭଟ୍ଟ। ଦୁହେଁ 8 ବର୍ଷ ଧରି ପରସ୍ପରକୁ ପ୍ରେମ କରି ଆସୁଥିଲେ, ଆଉ ଆଜି ଦୁହିଁଙ୍କର ଭଲ ପାଇବା ବିବାହ ବେଦୀରେ ପହଞ୍ଚି ପାରିଛି। ବରବେଶରେ ସଜେଇ ହୋଇଥିବା ରାଜେଶ ଦେଖିବାକୁ ଯେମିତି ସୁନ୍ଦର, ତାଠାରୁ ଅଧିକ ସୁନ୍ଦର ତାଙ୍କ ପାଖରେ ଥିବା ହୃଦୟ। କୁହାଯାଏ ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ଆଉ ପ୍ରେମ ହିଁ ଅନ୍ଧ। ଆଉ ଆଜି ତାକୁ ପ୍ରମାଣ କରି ଦେଖାଇଛନ୍ତି ସେ। ଜୀବନସାଥୀ ରୂପେ ହାତ ଧରିଥିବା ସେଇ ନାୟିକା ଭାରତୀ ଜଣେ ଦୃଷ୍ଟିହୀନ, କିନ୍ତୁ ସବୁ ଜାଣି ସବୁ ବୁଝିବା ପରେ ମଧ୍ୟ ସେ ଆଜି ତାଙ୍କ ନିଜ ଜୀବନସାଥୀ ରୂପେ ଗ୍ରହଣ କରି ନେଇଛନ୍ତି। 8 ବର୍ଷ ହେବ ଦୁହେଁ ପରସ୍ପରକୁ ପ୍ରେମ କରୁଥିବା ବେଳେ ଆଜି ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ଭାରତୀ ଜଣେ ଦୃଷ୍ଟିବାଧିତ ହୋଇଥିବା ଜାଣି ମଧ୍ୟ ସେ ତାଙ୍କ ନିଜ ଜୀବନର ଜୀବନସାଥୀ କରିବା ସହିତ ସବୁଦିନ ପାଇଁ ସେ ରାଜେଶଙ୍କ ଆଖିରେ ଏ ଦୁନିଆ ଦେଖିବେ ବୋଲି ଜଣାଇଛନ୍ତି। କେବଳ ସେତିକି ନୁହେଁ ଆଜ୍ଞା, ଭାରତୀଙ୍କ ପରିବାର ଲୋକେ ତାଙ୍କ ପ୍ରେମକୁ ସ୍ୱୀକାର କରିନଥିବା ବେଳେ ସେ ଭୁବନେଶ୍ୱର ରାମ ମନ୍ଦିରରେ ଅନୁଷ୍ଠିତ ହୋଇଥିବା ସାମୂହିକ ବିବାହରେ ଯୋଗ ଦେଇଥିଲେ। ତେବେ ସେଦିନର ସେହି ଦିବ୍ୟ ମୁହୂର୍ତ୍ତରେ ମନ୍ଦିରରେ 25 ଜଣ ନବଦମ୍ପତିଙ୍କର ବିବାହ ହୋଇଥିବା ବେଳେ ରାଜେଶ ଓ ଭାରତୀଙ୍କ ଯୋଡ଼ି ସବୁଠାରୁ ନିଆରା ଥିଲା, ଯାହାକୁ ନେଇ ସମସ୍ତଙ୍କ ମନରେ ଚର୍ଚ୍ଚା ଦେଖିବାକୁ ମିଳିଥିଲା। Bureau report, A1 Odia.